I'll prove it with every battle if I'm right. Guess my aim was off the target, out of sight. Would I be better if I left it all behind? We could find a way. We could find a way. Find another place where we can just escape. We could find a way. We could find a way. Find another place where we can just ସାଙ୍ଗ ଏ ମାର୍କେଟ ପୁରା ବହୁତ ଗହଳି ଆପଣ ଦେଖିବେ ମାର୍କେଟରେ ବହୁତ ସାରା ଲୋକ ଆସିଯାଇଛନ୍ତି ଏ ମାର୍କେଟରେ ଏତେ ଲୋକ ମୁଁ ବି ଆକ୍ସେପ୍ଟ କରିନଥିଲି ଆସିଲା ବେଳେ ମୁଁ ଆକ୍ସେପ୍ଟ କରିନଥିଲି ଏତେ ଲୋକ ହେବେ ବୋଲି ବହୁତ ଲୋକ ଏ ମାର୍କେଟରେ ଆମେ ଏବେ ଯାଉଛୁ ଆମର ବାଣ ଏବେ କିଣା ହେଇଗଲାଣି ମାର୍କେଟିଂ ହେଇଯାଇଛି ଆମେ ଥୁଆ ହେଇଛି ପେଟି ବନ୍ଧା ହେଇକି ଆମେ ନେଇକି ଏବେ ଯିବୁ ପୁଣି ରିଟର୍ନ କରିବା ଶହୀଦନଗର ଏଇଟା ସବୁ ଜାଗା ଆମର ନାଇଁ କି ଏ ସବୁ ଜାଗା ଆମର ସାଙ୍ଗମାନେ ମୁଁ ଏବେ ତ ବାଣ ଆମର ଏବେ କିଣିସାରିଛି ମୁଁ ଆପଣଙ୍କୁ ଦେଖେଇଦେବି ମୁଁ ସର୍ଟସ୍ କେତେ ଆଣିଛି ସବୁ ବାଣ ପେଟିରେ ପ୍ୟାକ୍ ହେଲାବେଳେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇଦେବି ତ ମୋର ଚ୍ୟାନେଲକୁ ଲାଇକ୍ କର ସେୟାର କର ସବସ୍କ୍ରାଇବ୍ କର ମୁଁ ଆସିଛି ଆଜି ଜଟଣୀ ଜଟଣୀରୁ ଆଜି ବାଣ ନେଇକି ଯିବୁ ଆମେ ଶହୀଦନଗର ଡ୍ୟୁଟି ଆୱାର ପିଲା ଯେତିକି ଆମେ ସବୁ ଜବ୍ କରୁଛୁ ସମସ୍ତେ ଆମେ ବାଣ ଫୁଟେଇବୁ ଆଜି ଆମେ ବାଣ ନେବା ପାଇଁ ଆସିଛି ବେସିକାଲି ଜଟଣୀ ମାର୍କେଟଟାକୁ ଆପଣଙ୍କୁ ଦେଖେଇଦେବି ଯଦି ବୁଲେଇକି ବହୁତ ଲୋକ ଆସୁଛନ୍ତି ସବୁଆଡ଼ୁ ଆସୁଛନ୍ତି ଭୁବନେଶ୍ୱରରୁ ପ୍ରାୟ ଜାଗାରୁ ଏଇ ଜଟଣୀକି ବାଣ ପାଇଁ ଆସନ୍ତି ଯାହା ବାଣଟା ବହୁତ ଶସ୍ତା ପରେ ଆଉ ଭେରାଇଟି ବାଣ ମିଳେ ଜଟଣୀରେ ତ ମୁଁ ବି ଆସିସାରିଛି ଆମେ ଶହୀଦନଗରରୁ ଆସିଛୁ ତ ଲଙ୍ଗ ରୁଟ୍ ନେଇକି ଆସିଛୁ ତ ବାଣ ନେଇକି ଯିବୁ ତ ଆପଣ ମୋ ଚ୍ୟାନେଲକୁ ଲାଇକ୍ କର ଚାଲ ସାଙ୍ଗମାନେ ବିଦାୟ ଏବେ ଜଟଣୀରୁ ବାଣ ନେଇକି ଆମେ ଚାଲିଲୁ ତ ମେନ୍ ରୋଡ଼ରେ ଅଛି ଗାଡ଼ି ସେପଟେ ଅଛି ରୋଡ଼ରେ ଅଛି ବାଣ ପୁରା ବସ୍ତା ଭରିକି ଫୁଲ୍ ହେଇଯାଇଛି ଆମ ପାଖରେ ନେଇପାରୁନି ମାର୍କେଟରେ ଏତେ ମାନେ ଲୋକ ଗହଳି ତ ଗହଳି ତ ବାଣର ଦୁଃଖ ବି କହିଲେ ସରିବନି ବାଣ ଆମ ବାଣ ଦେଖିପାରୁଛନ୍ତି ଏ ବସ୍ତାଟା ପୁରା ହେଉଛି ଆମ ବାଣ ତ ପୁରା ହାଲିଆ ହେଇଗଲୁଣି ଏକୁ ଉଠେଇକି ଚାଲନ୍ତୁ ମେନ୍ ରୋଡ଼ ଯାଏଁ ଯେଉଁ ଯାଏଁ ଗାଡ଼ି ଥୁଆ ହେଇଛି ତ ସେ ଯେଉଁ ଆପଣ ଦେଖିପାରୁଥିବେ ଗହଳି ଦିୱାଲି ତ ଏମିତି ବି ଦିୱାଲିରେ ମୁଁ ଜଟଣୀରେ ମୁଁ କେବେ ଫାର୍ଷ୍ଟ ଟାଇମ୍ ଜଟଣୀ ଆସିଲି ବାଣ ପାଇଁ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ତ ଆମେ ବହୁତ ପଇସାର ପ୍ରାଣ ନେଇସାରିଛୁ ଆପଣଙ୍କୁ କହିପାରିବୁନୁ ଏତେ ପଇସାର ପ୍ରାଣ ନେଇଛୁ ଚାଲିକି ବି ଯାଇପାରୁନୁ ରାସ୍ତା ଦେଖିପାରୁଛନ୍ତି ଆପଣ ଯେମିତି ବି ଗହଳି ଚାରିଆଡ଼େ ଚାଲନ୍ତୁ ସାଙ୍ଗମାନେ ପୁରା ମାର୍କେଟଟା ବାଣର ଦେଖିପାରୁଛନ୍ତି ପୁରା ମାର୍କେଟଟା ପୁରା ବାଣ ମିଳୁଛି ମାର୍କେଟ ଭିତରେ ପୁରା ଟୋଟାଲ ବାଣ ହିଁ ବାଣ ଦେଖିପାରୁଥିବ ଜଟଣୀର ପଥର କଟା ହେଇକି ନେଇଯାଇଛି ପୁରା ଗୋଟେ ଯେମିତି ନ୍ୟାଚୁରାଲ ଫିଲ୍ ଦେଉଛି ଯେମିତି ପାର୍କ ଓ ୱାଟର ପାର୍କ ଯେମିତି ଲାଗୁଛି ଜଟଣୀର ସେ ରାସ୍ତାଟା ପୁରା ଆପଣଙ୍କୁ ଲାଗୁଛି ପୁରା ୱାଟର ପାର୍କ ହିଁ ଲାଗିବ ସାଇଡ଼୍ରେ ତ ଗାଡ଼ି ପାର୍କିଂ କରିକି ସବୁ ଲୋକ ବାଣ କିଣିବାକୁ ଯାଉଛନ୍ତି ଏତେ ରେଟ୍ ବାଣ ଅଛି ଆମ ବାଣର ପ୍ରାଇସ୍ ପଡ଼ିଗଲା 14,000 ଟଙ୍କା ଯେତିକି ବାଣ ମୁଁ ନେଇଛି ତ ଏତିକି 14,000 ଟଙ୍କାର ବାଣ ଆମେ କିଣିଛୁ ବର୍ତ୍ତମାନ ଏ ଖାଲି ଏଥିରେ ଖାଲି ସର୍ଟସ୍ ହିଁ ଅଛି ଖାଲି ସର୍ଟସ୍ ହିଁ ଅଛି ଭିତରେ ଯେତିକ ବି ବାଣ ଅଛି ଖାଲି ସର୍ଟସ୍ ସବୁ ସର୍ଟସ୍ ଦେଖିବେ ଆପଣଙ୍କ ଏ ବାଣ ରାତିରେ ଫୁଟେଇବି ତା ବି ଭିଡ଼ିଓ ବନେଇକି ପକେଇଦେବି ଆପଣ ଦେଖିବେ ଏବେ ତ ଯିବାଟା ଆଉ ଆସିବାଟା ଭିଡ଼ିଓଟା ଆପଣ ଜଟଣୀ ଦେଖିଲେ ବାଣ କେମିତି କିଣା ହେଲା କେତେ ଟଙ୍କାରେ କିଣା ହେଲା ଆମେ ବର୍ତ୍ତମାନ 14,000 ଟଙ୍କାର ବାଣ ନେଲୁ ରାତିରେ ପୁରା ଭିଡ଼ିଓଟା ବନେଇକି ଆପଣଙ୍କୁ ସମସ୍ତଙ୍କୁ ଦେଖେଇଦେବି ତ ଚାଲନ୍ତୁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏମିତି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆମ ପାଇଁ ଆଣିପାରୁଥିବି ତ ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ
ଗାଇସ୍, ଏବେ ବାଣ କିଣା ସରିଲା ଭାଇ, ଏବେ ଆମେ ବାହାରିବା ଘରକୁ। ଦେଖୁପାରୁଛନ୍ତି ବାଣ ଲୋଡ଼ ହେଇଛି ସ୍କୁଟିରେ, ଏବେ ଆମେ ଯିବା। ଦେଖି ଦେଉଛି ବାଣ ଲୋଡ଼ ହେଇଛି ଗାଡ଼ିରେ ପୁରା, ଦେଖନ୍ତୁ ପୁରା ବାଣ ଲୋଡ଼ ହେଇଛି। ବାଏ ବାଏ ଜଟଣୀ, ଗାଡ଼ି ବାଣ ହେଇଗଲା। ରାତିରେ ଭିଡ଼ିଓଟା ଫୁଟେଇ ସାରିଲା ପରେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ।